ନବରଙ୍ଗପୁର ଜିଲ୍ଲା ଉମରକୋଟର ତେଲ ନଦୀର ବିଲି ଲାଠିଠାରେ ନିର୍ମାଣ ହେବ ଏକ ବହୁମୁଖୀ ପ୍ରକଳ୍ପ। ମାତ୍ର ପ୍ରକଳ୍ପ ଆରମ୍ଭ ହେବା ପୂର୍ବରୁ ଏହାକୁ ବିରୋଧ ଆରମ୍ଭ ହୋଇଯାଇଛି। ବିରୋଧ କରିବାକୁ ଉମରକୋଟ ଏବଂ ଝରିଗାଁ ଅଞ୍ଚଳର କିଛି ଜନପ୍ରତିନିଧି ଏବଂ ବିଭିନ୍ନ ଗାଁର ବାସିନ୍ଦା ଆରମ୍ଭ କଲେଣି ଜନସଭା। ଉମରକୋଟରୁ ଦେଖିବା ଏହି ରିପୋର୍ଟ। ନବରଙ୍ଗପୁର ଜିଲ୍ଲାରେ ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପର ବିସ୍ଥାପିତଙ୍କୁ ଆଜି ପର୍ଯ୍ୟନ୍ତ ଉପଯୁକ୍ତ କ୍ଷତିପୂରଣ ମିଳିନାହିଁ, ଥଇଥାନ ମଧ୍ୟ କରାଯାଇନି। ଗୋଟିଏ ପ୍ରକଳ୍ପର ବିସ୍ଥାପିତଙ୍କ ଦୁଃଖ ସରିନଥିବା ବେଳେ ଆଉ ଗୋଟିଏ ପ୍ରସ୍ତାବିତ ତେଲ ନଦୀ ବହୁମୁଖୀ ପ୍ରକଳ୍ପକୁ ନେଇ ବିସ୍ଥାପନର ଆଶଙ୍କା ସହ ଘାରିଛି ନିଜ ଭିଟାମାଟି ଛାଡ଼ିବାର ଭୟ। ପ୍ରସ୍ତାବିତ ତେଲ ନଦୀର ବହୁମୁଖୀ ପ୍ରକଳ୍ପକୁ ବିରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପକ୍ଷରେ ପ୍ରକଳ୍ପ ନିର୍ମାଣ ହେଲେ ଉମରକୋଟ ଓ ଝରିଗାଁ ବ୍ଲକର ପ୍ରାୟ 50 ଖଣ୍ଡ ଗାଁ ସହ ରାଇଘର ବ୍ଲକର କିଛି ଗାଁ ଜଳମଗ୍ନ ହେବ। ଏଥିସହ ପ୍ରାୟ 10,000 ପରିବାର ନିଜ ଭିଟାମାଟି ହରାଇବା ସମ୍ଭାବନା ରହିଛି, ଯାହାକୁ ନେଇ ବିରୋଧ ମୁଣ୍ଡ ଟେକିଛି। ଏହା ପୂର୍ବରୁ ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପରେ ଆଦିବାସୀଙ୍କୁ ଥଇଥାନ ନାଁରେ ଶୋଷଣ କରାଯାଇଥିବା ଅଭିଯୋଗ ଉଠିଛି, ଯାହାର କ୍ଷତ ଆଜି ଯାଏଁ ଶୁଖୁନଥିବା କୁହାଯାଉଛି। ତେଲ ନଦୀ ବହୁମୁଖୀ ପ୍ରକଳ୍ପରେ ଏହାର ପୁନରାବୃତ୍ତି ନ ହେଉ, ପ୍ରସ୍ତାବିତ ପ୍ରକଳ୍ପକୁ ବନ୍ଦ କରାଯାଉ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ତେଲ ନଦୀ ବହୁମୁଖୀ ପ୍ରକଳ୍ପ ବୋଲିକରି ଏଠି ନିର୍ମାଣ ହେଉଛି। ସେଇଟା ଅକ୍ଟୋବର 5 2018 ଏଇଟା ସର୍ଭେଟା ସରିଯାଇଛି। ସେଥିପାଇଁ ଆମେ ଏଇ ଅଞ୍ଚଳର ସବୁ ଆଦିବାସୀ ଆମେ ଚାଷ କରି ବଞ୍ଚୁ। ପାଣି, ମାଟି, ଜଙ୍ଗଲ ଏଇଟା ଆମର ସବୁ ସମ୍ପତ୍ତି ଅଟେ। ସେଥିପାଇଁ ଶହ ଶହ ଜଙ୍ଗଲ, ଶହ ଶହ ଜମି, ଶହ ଶହ ଗାଁ ଜଳମଗ୍ନ ହେବ ବୋଲି ଆମେ ନିଜେ ଜାଣୁଛୁ। ଚନ୍ଦାହାଣ୍ଡିଟା ପରେ ସୁନାର ହାଣ୍ଡି ହେଇଯିବ। ଆମର ଝରିଗାଁ, ଉମରକୋଟ, ରାୟଗଡ଼ ଏ 3ଟା ବ୍ଲକ ଆଜ୍ଞା ଆମର ମାଟି ହାଣ୍ଡି ହେଇଗଲେ ଚଳେ। ସେମିତି ଆମର ଜଳମଗ୍ନ ହେବ 3ଟା ବ୍ଲକ, ଚନ୍ଦା, ଝରିଗାଁ, ଉମରକୋଟ, ରାୟଗଡ଼ ଅଧା ଅଧି ବି ଯାଉଛି ଆଜ୍ଞା କେତେଟା ଗାଁ। ଏମିତି କରି 40 50ଟା ଗାଁ ଏମିତି ଉଠିଯିବ, ପାଣିରେ ପୁରା ଭାସିଯିବ। ସେସବୁ ଆମେ ଡ୍ୟାମ୍ ବନ୍ଦ କରିବା ପାଇଁ ଚାହୁଁଛୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଓ ଝରିଗାଁ ବ୍ଲକ ସୀମାନ୍ତରେ ତେଲ ନଦୀର ବିଲେଇ ଲାଠିଠାରେ ପ୍ରସ୍ତାବିତ ତେଲ ନଦୀ ବହୁମୁଖୀ ପ୍ରକଳ୍ପ ନିର୍ମାଣ ସକାଶେ 1749 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆକଳନ ଅନୁଯାୟୀ ଏଥିରୁ 18 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହେବା ସହ ଚନ୍ଦାହାଣ୍ଡି ବ୍ଲକ 9903 ହେକ୍ଟର ଜମିରେ ଜଳସେଚନର ସୁବିଧା ପାଇବେ ଚାଷୀ। ପ୍ରକଳ୍ପ ପାଇଁ ଗତ ଅକ୍ଟୋବର 2018ରେ ସର୍ଭେ ସରିଛି। ପ୍ରକଳ୍ପ କାର୍ଯ୍ୟକୁ ଆଗେଇ ନେବା ପାଇଁ ମାର୍ଚ୍ଚ 17ରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଲୋକସଭାରେ ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରକଳ୍ପ ପାଇଁ କେନ୍ଦ୍ରୀୟ ଜଳ କମିଶନରୁ ଅନୁମତି ମିଳିନାହିଁ। ଏଥିପାଇଁ କିପରି ଅନୁମତି ମିଳିବ ସେଥିପାଇଁ ନିର୍ଦ୍ଦେଶ ଦେବାକୁ ସେ ଅନୁରୋଧ କରିଥିଲେ। ସେ ପ୍ରକଳ୍ପ ହେବା ଦ୍ୱାରା ଆମର ତେଲ ନଦୀ ଗ୍ରାମ ପଞ୍ଚାୟତ ପ୍ରାୟ ଟୋଟାଲି 11 ଖଣ୍ଡ ୱାର୍ଡ଼ ଅଛି। 11 ଖଣ୍ଡ ୱାର୍ଡ଼ ଏବଂ ଆମର ବାକି ପଡ଼ିଶା ଯେଉଁ ଗାଁ ଗୁଡ଼ାକ ଅଛି ସବୁ ନଷ୍ଟ ହେବାରେ ଯାଉଛି, ପାଣିରେ କ୍ଷତିଗ୍ରସ୍ତ ହେବାକୁ ଯାଉଛି। ସେ ହେବା ଦ୍ୱାରା ଆମର ବହୁତ କ୍ଷତି ହେବ। ସେ ପ୍ରକଳ୍ପ ଦ୍ୱାରା ପ୍ରାୟ ଏରିଆର ଗୋଟେ 10,000 ପରିବାରଙ୍କର ଚାଷ ଜମି ନଷ୍ଟ ହେଉଛି ଏବଂ ଆମମାନଙ୍କର କୌଣସି ପ୍ରକାରେ ରୋଜଗାର ହେଇକରି ଚାଲିବା ପାଇଁ, ଆମମାନଙ୍କର ବଞ୍ଚି ଖାଇବା ପାଇଁ ସାହାରା ହେଉନାହିଁ। ପ୍ରକଳ୍ପକୁ ବିରୋଧ କରିବା ପାଇଁ ଝରିଗାଁ ଓ ଉମରକୋଟ ବ୍ଲକର କିଛି ଜନପ୍ରତିନିଧି ଓ ଗ୍ରାମବାସୀଙ୍କୁ ନେଇ ସଂଘର୍ଷ କମିଟି ନାଁରେ ଏକ କମିଟି ଗଠନ କରାଯାଇଛି। ବିଭିନ୍ନ ଗାଁରେ ପ୍ରକଳ୍ପ ବିରୋଧୀ ସଂଗଠନ ଗଢ଼ି ଉଠୁଛି। ଝରିଗାଁ ବ୍ଲକର ତେଲନଦୀ ଗାଁରେ ଏକ ବୈଠକ ବସିଥିଲା। ପ୍ରକଳ୍ପ ବନ୍ଦ ହେଲେ ଆଗାମୀ ଦିନରେ ଝରିଗାଁ ବ୍ଲକ ଓ ତହସିଲ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପରେ ଆନ୍ଦୋଳନ ଜିଲ୍ଲାସ୍ତରକୁ ନିଆଯିବା ସହ ନବରଙ୍ଗପୁରରେ ଏକ ଶୋଭାଯାତ୍ରା କରାଯିବ ବୋଲି କୁହାଯାଇଛି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।